ମାନସିକ ରୋଗରେ ଆକ୍ରାନ୍ତ ଭେଣ୍ଡିଆ ପୁଅ ରୋଜଗାର କରି ଘର ଚଳାଇବା ବୟସରେ ବନ୍ଦ କୋଠରୀରେ ବନ୍ଦୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଜେନା ସାହିର ସୁକଦେବ ଜେନାଙ୍କ ବଡ଼ ପୁଅ ବାବୁଲି ଜେନା 5 ବର୍ଷ ହେବ ବନ୍ଦ କୋଠରୀରେ ବନ୍ଦୀ ହୋଇଛି ବାବୁଲି। ମାନସିକ ସ୍ଥିତି ଭଲ ନଥିବାରୁ ଘରୁ ବାହାରକୁ ଛାଡ଼ୁନାହାନ୍ତି ବାପା ମା। ପୂର୍ବରୁ ବାବୁଲି ଗୁଜରାଟର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ କଟକ ଆଣି ଚିକିତ୍ସା କରାଇଲେ, ହେଲେ ଅର୍ଥ ଅଭାବରୁ 2 ମାସ ଚିକିତ୍ସା କରି ଫେରିଗଲେ ପରିବାର ଲୋକେ, ଆଉ ସେବେଠୁ ତାଙ୍କର ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଘରୁ ନୁହେଁ, ପଇସା ପତ୍ର ଖର୍ଚ୍ଚ କରିପାରୁନୁ, ଏମିତି ଝାଡ଼ା ଫାଡ଼ା ହେଉଛି, ଆମେ ସେଠି ଘରେ ପୁରି ରଖିଛୁ। ଆଉ ନାଇଁ ନାଇଁ, ସେ ରହିଥିଲା କଟକରେ, ଥିଲା କଟକରୁ ପଳେଇ ଆସିଲା ମାସକ ଭିତରେ, ଆମେ ସେଠି ଥିଲୁ କଟକରେ। ସେ ଯେଉଁ ରଥ ସାର ବୋଲିକି ସେପଟ ଯେଉଁ ପାଗଳାଖାନା, ଏପଟୁ ଯେଉଁ ଯାଇଥିଲୁ ପାଗଳାଖାନାକୁ, ସେଠୁ ପଳେଇ ଆସିଲୁ, ସେଠି ଗୋଡ଼ ଫୋଡ଼ କରିବା ପଡ଼ୁଛି। ପାଗଳ ହେଇଗଲା, ପାଗଳ ହେଇଗଲା ମାଗେ, ଏଥିପାଇଁ ପଇସା ପତ୍ର କଟକ ନେଲି, କରଟ 4-5 ଦେଲି, ଇଞ୍ଜେକ୍ସନ୍ ଫିଞ୍ଜ ଦେଲୁ, ଭଲ ହେଲାନି। ଡାକ୍ତର କହିଲେ ଘରକୁ ନେଇଯା, ଗୋଟେ ଘିତି ଆଇଲି, ଆଉ ସରକାର କିଛି ସାହାଯ୍ୟ ଦେଲେନି। ଗରିବ ଲୋକ, ପଇସା ପତ୍ର ନଥିବାରୁ ଆଉ ନେଇପାରିଲିନି କେଉଁଠିକି। ତେଣୁ ବାବୁଲିର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାରବର୍ଗ। ଏ ସମ୍ପର୍କରେ ମାର୍ଶାଘାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଚିକିତ୍ସା ପାଇଁ ଖୁବ୍ ଶୀଘ୍ର ବାବୁଲିକୁ ଆର୍ଥିକ ସାହାଯ୍ୟ ଦିଆଯିବ। ବାହାରକୁ ବାହାରିଲା ମାନେ ଲୋକଙ୍କର କ୍ଷତି କରୁଛି, ତେଣୁକରି ସେ ଘର ଭିତରେ ରହୁଛି, ତାଙ୍କ ବାପା ମା' ସେ ତାଙ୍କ ପରିବାର ବି ବହୁତ ଗରିବ ନିରୀହ, ତେଣୁକରି ସେମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଆଉ ବହୁତ ହଇରାଣ ଅସୁବିଧାରେ ବି ରହୁଛନ୍ତି। ସରକାର ତରଫରୁ କିଛି ସହଯୋଗ ସହାୟତା ମିଳିଲେ ସେ ଲୋକ ଉପକୃତ ହେବ ବୋଲି ମୁଁ ବିଶ୍ୱାସ ଆଶା ରଖୁଛି। ଦୀର୍ଘ 8-10 ବର୍ଷ ହେଇଗଲା, ତା ମୁଣ୍ଡ ଖରାପ ହେଇଯାଇଛି, ଏମିତିକି ଘରେ ଭିତରେ ହଗୁଛି, ମୁତୁଛି, ତା ଘର ଲୋକ ସମେତ ତା ସେବା କରୁଛନ୍ତି, ଭିତରେ କବା ଦେଇ ରଖିଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କି ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ତମକୁ ଆସିନି ନା, ଲୋକ ବାରମ୍ବାର ବାପା ଦୌଡ଼ି କଟକ ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲ ଦୌଡ଼ି ଦୌଡ଼ି ନୟାନ୍ତି ବି ହେଇସାରିଲେ। କେବେ ବାବୁଲି ସହାୟତା ପାଉଛି ଏବଂ ଠିକ୍ ହେଉଛି ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।